ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଗାଁକୁ। ଗାଁକୁ ଆସିଛି, ନଈକୁ ପଳେଇ ଆସିଛି ବୁଲି। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଆସିଲାଣି। ନଈକୂଳକୁ ଆସିଛି ଆମର ବୁଲି, ଆମ ନଈକୂଳ। କାହିଁକିନା ଆମର ଏଇଟା ବନ୍ୟା ଏରିଆ, ଲୁଣା ନଦୀ, ମହାନଦୀର ଏଇଟା ଶାଖା ନଦୀ, ଯେଉଁଠିକି ବନ୍ୟା ପ୍ରତିବର୍ଷ ବନ୍ୟା ଆସେ। ବହୁତ ସ୍ରୋତ ମଧ୍ୟ ରହେ ଏ ନଦୀରେ। ଦେଖନ୍ତୁ, ଏଇଟା ଆମର ତୁଠ, ଏଇଟାକୁ ଆମର ତୁଠ। ଆମର ଏଇଠି ଗାଧାଉ ସବୁବେଳେ। ଏବେ ବି ମୁଁ ଗାଧାଏ, ଏବେ ବି ମୁଁ ଘରକୁ ଯେବେ ବି ଆସେ ମୁଁ ଏଇ ନଦୀରେ ହିଁ ଗାଧାଏ। ଆଉ ଛୋଟବେଳେ ତ ବହୁତ ଗାଧେଇଛୁ, ଏବେ ବି ମଧ୍ୟ ମୁଁ ଆସି ଗାଧାଏ। ବହୁତ ମଜା ବି ଲାଗେ, ସାଙ୍ଗସାଥି ଗାଧେଇ ଆସୁ, ବହୁତ ମଜା ଲାଗେ। ଦେଖନ୍ତୁ, ସେଠି ଗୋଟେ ବରଗଛ ଅଛି। ଆମ ବଡ଼ ଭାଇ ଆଉ ମୋ ସାଙ୍ଗମାନେ ଆଉ ଆମେ ମିଶିକିରି ଲଗେଇଥିଲୁ ଗୋଟେ ଗଛ। ସେ ଆମର ଗଛଟି ବହୁତ ବଡ଼ ମଧ୍ୟ ହେଇଗଲାଣି। ଲୋକ ବି ସେଠି ଦେଖନ୍ତୁ ବସିଛନ୍ତି। ଗଛଟା ବହୁତ ଛାଇ ବି ଦେଉଛି, ବହୁତ ଖୁସି ଲାଗୁଛି। ସେ ଗଛକୁ ଯେବେ ବି ଆସି ଦେଖେ ମୋତେ ବହୁତ ଖୁସି ବି ଲାଗେ। ଦେଖନ୍ତୁ, ଏଇଟା ନଦୀକୁ ଆସିବାର ବାଟ। ଆମର ବରଗଛକୁ ଲାଗି ପଡ଼ିଆଟେ ଅଛି, ସେଇଟା ବହୁତ ବଡ଼ ପଡ଼ିଆଟେ ଅଛି, କିନ୍ତୁ ପଡ଼ିଆରେ ପିଲା ନାହାନ୍ତି। ଆମେ ଥିଲାବେଳେ, ଏଠି ଘରେ ଥିଲାବେଳେ ଆମେ ସାଙ୍ଗସାଥି ସମସ୍ତେ ଖେଳୁ, କିନ୍ତୁ ଏବେ ପିଲାମାନେ ପଡ଼ିଆରେ ଦେଖିବାକୁ ମିଳୁନି ଯେ ପିଲାମାନେ ଅଛନ୍ତି କି ନାହିଁ, ଗାଁରେ ଖେଳୁଛନ୍ତି କି ନାହିଁ। କିନ୍ତୁ ଖେଳିବାକୁ ପିଲା ନାହାନ୍ତି, କାହିଁକିନା ସମସ୍ତେ ବାହାରକୁ ନିଜ ନିଜ କର୍ମ କ୍ଷେତ୍ରରେ ବ୍ୟସ୍ତ ରୁହନ୍ତି। ତ ମୁଁ ପଡ଼ିଆଟି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଆମର ସେଠି ଯେଉଁ ପିଙ୍କ କଲର୍ ଦେଖାଯାଉଛି, ଏଇଟା ହେଉଛି ଆମର ଗାଁର ମନ୍ଦିର। ନଈ ନଦୀକୁ ପୁରା ଲାଗିକିରି ସେପଟରେ ବି ଆମ ଗାଁର ଆହୁରି ଏଇ ସାଇଡ଼୍ରେ ଆମର ତିନୋଟି ତୁଠ ଅଛି, ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, ତିନିଟା ତୁଠ। ସେ ପୋଲ ପାଖକୁ ଲାଗିକିରି ରାସ୍ତା ସାଇଡ଼୍କି ଆମର ଗୋଟେ ଶିବ ମନ୍ଦିର ଅଛି, ଯେଉଁ ପିଙ୍କ କଲର୍, ସେଇଟା କେବେ ବି ଗଲେ ଆପଣଙ୍କୁ ଶିବ ମନ୍ଦିର ମୁଁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ, ଏବେ ଆମେ ପଡ଼ିଆ ଦେଖିବା, ଚାଲନ୍ତୁ। ନଦୀ କୂଳ ଦେଖନ୍ତୁ। ତ ଦେଖିଲେ, ଆମେ ପଡ଼ିଆ ଦେଖିବା ନିଶ୍ଚିନ୍ତ, କାହିଁକିନା ଆସିଛି ଯେତେବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସୂର୍ଯ୍ୟର କିରଣରେ ସନ୍ଧ୍ୟା ସମୟରେ କେତେ ସୁନ୍ଦର ଲାଗୁଛି। ତ ଆସିଗଲି ଏବେ ଉପରକୁ, ନଦୀରୁ ଉଠି ଆସିଗଲି। ଦେଖନ୍ତୁ, ଏଇ ଗଛଟି ବରଗଛ, ବହୁତ ଦେଖନ୍ତୁ ବରଗଛଟି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପଡ଼ିଆ ଆମର। କେତେ ସୁନ୍ଦର ପଡ଼ିଆଟି, କେତେ ବଡ଼ ପଡ଼ିଆଟି, କିନ୍ତୁ ପିଲା ନାହାନ୍ତି ଖେଳିବାକୁ। ଆଜିକାଲି ସମସ୍ତେ କର୍ମ ବ୍ୟସ୍ତ। ମୁଁ ଆଜି ତ ଗାଁକୁ ଆସିଥିଲି, ଏରିଆଟି ମୁଁ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ପାଇବା ବହୁତ, ସେୟାର, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।